ହାତ ଟେକି ଆଶୀର୍ବାଦ ଦିଅନ୍ତି ଶିବ। ଥରେ ପରିଦର୍ଶନ କଲେ ହୁଏ ମନସ୍କାମନା ପୂରଣ। କଥାରେ ଅଛି, ଭକ୍ତର ଭଗବାନ ମନ ଦେଇ ଡାକିଲେ ପଥର ମୂର୍ତ୍ତି ବି କରେ। ମନସ୍କାମନା ପୂରଣ ହେବା ପାଇଁ ଭଗବାନଙ୍କ ଆଗରେ ଭକ୍ତ ଜଣଙ୍କ କେତେ ମାନସିକ କରେ। ଭଗବାନ ମଧ୍ୟ ମନବାଞ୍ଛା ପୂରା କରନ୍ତି। ସ୍ୱାସ୍ଥ୍ୟ ଓ ସମସ୍ୟା ଓ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଲୋକମାନେ ମନ୍ଦିରରେ ମାନସିକ କରିଥିବାର ଆପଣ ଶୁଣିଥିବେ। କିନ୍ତୁ ଅନ୍ୟ ମନ୍ଦିର ତୁଳନାରେ ଆନ୍ଧ୍ରପ୍ରଦେଶ ପାଲନାଡୁ ଜିଲ୍ଲାର ଚେଜରଲା ଗ୍ରାମରେ ଥିବା ଏକ ପ୍ରାଚୀନ ମନ୍ଦିରର ବିଶେଷ ସ୍ୱୀକୃତି ରହିଛି। ପୁରାଣ ଅନୁଯାୟୀ ଏହି ମନ୍ଦିର ମହାଭାରତ ସମୟରେ ନିର୍ମିତ ହୋଇଥିଲା। ମନ୍ଦିରରେ ଅଧ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ଶିବ। ଭକ୍ତମାନେ ଶ୍ରୀ କପତଶ୍ୱର ସ୍ୱାମୀ ଭାବରେ ଅଧିଷ୍ଠିତ ଦେବତାଙ୍କୁ ପୂଜା କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମନ୍ଦିରର ପରିଦର୍ଶନ କରିବା ପରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଲୋକକଥା ରହିଛି ଯେ ଯେଉଁ ମନସ୍କାମନା କରିଥାଏ ତାହା ପୂରଣ ହୋଇଥାଏ। ସେମାନେ ମନ୍ଦିର ପରିଦର୍ଶନ କରି ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା ଅର୍ପଣ କରିଲେ ମନସ୍କାମନା ପୂରଣ କରିଥାନ୍ତି। ପୁରାଣରେ ମନ୍ଦିର ସହିତ ଜଡ଼ିତ ଏକ ଉଦାହରଣ ଅଛି। ସମ୍ରାଟ ଶିବି ଚକ୍ରବର୍ତ୍ତୀଙ୍କର ଦୁଇ ଭାଇ ଥିଲେ। ଜଣେ ମେଘଡମ୍ବର ଅନ୍ୟଟି ଜିମୁତା ବାହନ। ଭାଇଙ୍କ ଠାରୁ ଅନୁମତି ନେବା ପରେ ମେଘଡମ୍ବର 1500 ଅନୁଗାମୀଙ୍କ ସହ ତୀର୍ଥଯାତ୍ରାରେ କାଶ୍ମୀର ଯାଇଥିଲେ। ସେଠାରେ ସେ ଏକ ପାହାଡ଼ ଉପରେ ସାଧୁମାନଙ୍କ ସହିତ ତପ କରିଥିଲେ। ଯେତେବେଳେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରରେ ଶେଷ ରୀତିନୀତି କରାଯାଇଥିଲା, ପାଉଁଶ ଶିବଲିଙ୍ଗ ଆକାରରେ ପରିଣତ ହୋଇଗଲା। ଯେହେତୁ ବଡ଼ ଭାଇ ଫେରି ନଥିଲେ, ଜିମୁତ ବାହନ ତାଙ୍କ ଅନୁଗାମୀମାନଙ୍କ ସହିତ ପାହାଡ଼ରେ ପହଞ୍ଚିଲେ, ଯେଉଁଠାରେ ମେଘଡମ୍ବର ଶିବଲିଙ୍ଗରେ ପରିଣତ ହୋଇଥିଲେ। ମେଘଡମ୍ବର ଶିବଲିଙ୍ଗ ପାଖକୁ ଗଲେ ତାଙ୍କ ଭାଇଙ୍କ ମୃତ୍ୟୁ ଘରେ ଘଟିଥିବା ଚମତ୍କାର ବିଷୟରେ ସେ ଜାଣିବାକୁ ପାଇଲେ। ଜିମୁତ ବାହନ ମଧ୍ୟ ସେହି ପାହାଡ଼ ଉପରେ ତପ କରି ଦେହତ୍ୟାଗ କରିଥିଲେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।